40 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ, ବ୍ଲାଉଜ୍ର ମାପ ନେଇ କେମିତି କଟିଂ କରିବେ ଶିଖେଇବି। ଏଠି କାନ୍ଧ ବିଲକୁଲ ବି ଖସିବ ନାହିଁ। ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ, ବିନା ସ୍କିପ୍ କରି ଭିଡ଼ିଓକୁ ଦେଖନ୍ତୁ, ସବୁ ବୁଝିପାରିବେ। ବ୍ଲାଉଜ୍ର ମାପ ନେବା ପାଇଁ ସବୁବେଳେ ବ୍ଲାଉଜ୍ର ପଛରୁ ହିଁ ମାପ ନେବେ। ଏଠି ମାପ ଫାଷ୍ଟ ବ୍ଲାଉଜ୍ର ଲମ୍ବା ମାପ ନେଇଛି। ଲମ୍ବା ମାପ ହେଉଛି 14। ମୁଁ ଏଠି ଖାତା ପେନ୍ ସାହାଯ୍ୟରେ ଲେଖିକି ରଖିଦେଲି ମାପ। ତାପରେ ଛାତିର ମାପ, କାଖ ତଳୁ ଏପଟରୁ ସେପଟ ମାପ ନେବେ। 40 ସାଇଜ୍ର 2 ଭାଗ ଅଛି, ସେଥିପାଇଁ 20 ଅଛି। ତାପରେ ଅଣ୍ଟା ମାପ ଅଛି 36, 36ର ଅଧା ଅଛି 18। ଏଠି କାନ୍ଧ ମାପ ନେଇଛି, କାନ୍ଧର ମାପ ହେଉଛି 10 ଅଛି। ଯେତିକି ଅଛି ସେତିକି ମୁଁ ଫାଷ୍ଟ ଲେଖି ରଖୁଛି, ତାପରେ ମୁଁ କଟିଂ କଲାବେଳେ କେତେ କ'ଣ ଆଡ଼୍ କରୁଛି ମୁଁ ଆପଣମାନଙ୍କୁ ବତେଇବି। କାଖର ମାପ ଏଠି ନେଇଛି, ଦେଖନ୍ତୁ କେଉଁ ଅନୁସାରେ ସିଧା ମାପ ଫିତାକୁ ରଖିଲି, ପେନ୍ ସାହାଯ୍ୟରେ ଏମିତି ବକ୍ସ ଟାଇପ୍ର କରିଦେଲି, ଯେଉଁଠି ତା'ର କ'ଣ ବାହାରୁଛି ସେଇଠି ହେଉଛି ମାପ। 6.5, 6.5 ଅଛି କାଖ ମାପ। ତାପରେ ବ୍ଲାଉଜ୍ର ହାତ ମାପ ନେଲି, ହାତ ଲମ୍ବା ଅଛି 10.5 ଅଛି। କଷ୍ଟମରଙ୍କ କହିବା ଅନୁସାରେ ହାତ ଆଉ ଟିକେ ଲମ୍ବା ରହିବ, ସେଥିପାଇଁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି ଲମ୍ବା ପାଇଁ, 11 ନେଇଛି। ହାତର ଲମ୍ବା ମୁଁ 11 ଲେଖିଲି। ତାପରେ ହାତର ମହୁରି ମାପ ନେବା। ହାତର ଡବଲରେ ମାପ ଅଛି କେତେ ଦେଖିବା। ଏଠି 6 ଅଛି, ହାତର ମହୁରିର ମାପ 6 ଅଛି। ମୋର ଡବଲରେ ହେଲେ 12 ହେବ, ତେଣୁ ମୁଁ 6 ଲେଖିନେଲି। ବ୍ଲାଉଜ୍ର ମାପ ନିଆ ସରିଛି। ତାପରେ ସେଇ ଅନୁସାରେ ଆମେ କପଡ଼ା କାଟିବା। ଡାଇରେକ୍ଟ କପଡ଼ାରେ ମୁଁ କାଟୁଛି, କାଟିବା ଦେଖାଉଛି। ଛାତି ସାଇଜ୍ 40, 40ର 4 ଭାଗ ହେଉଛି 10, 10 ନେବା। ତାପରେ ଆମେ ସିଲେଇ ମାର୍ଜିନ୍ ଆମେ 2ରୁ 2.5 ଇଞ୍ଚ କି 3 ଇଞ୍ଚ ଯେତିକି ନେଇପାରିବା ଆମେ ତା ଦେହରେ ଆଡ଼୍ କରିବା। ମୁଁ 2.5 ଇଞ୍ଚ ଏକ୍ସଟ୍ରା ନେବି ସିଲେଇ ମାର୍ଜିନ୍ ପାଇଁ, ତେଣୁ ମୁଁ 12, 12.5ରେ ମାର୍କ କରିବି। 12.5ରେ ଡବଲ୍ ଫୋଲ୍ଡରେ କପଡ଼ା ନେବି, 12.5। ଆମେ କମ୍ ନେବାନି କି ଅଧିକ ନେବାନି, ନହେଲେ ଅଧିକ ନେଲେ କପଡ଼ା ନଷ୍ଟ ହେବ। ଏବେ ଯେଉଁ ମାପଟା ଦେଖୁଛନ୍ତି ସେଇଟା ମୁଁ ଲମ୍ବା ପଟୁଆ ମାପ ନେଉଛି। ଲମ୍ବା ମୁଁ ନେଇଛି 15। ଲମ୍ବାଟା 14 ଥିଲା ମାପ ଅନୁସାରେ, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, ଆଡ଼୍ କରିଛି। କାନ୍ଧ ଉପରୁ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଯିବ, ଆଉ ଅଣ୍ଟାର ତଳ ପଟୁ ବି ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଯିବ, ତେଣୁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇଛି, 15 ନେଇଛି ଲମ୍ବା। ଲମ୍ବା 15 ନେଇଛି। ତାପରେ କାନ୍ଧର ମାପ ନେବି। କାନ୍ଧ ପାଇଁ ସେଇ 15 ପାଖରେ ସିଧା ଗାର ଗୋଟେ ଟାଣିଦେଲି କାନ୍ଧ ପାଇଁ। ତାପରେ କାନ୍ଧର ମାପ ମୁଁ କେତେ ନେଉଛି ଦେଖନ୍ତୁ। କାନ୍ଧର ମାପ ଅଛି 10, 10ର ଅଧା ଆମେ ନେବା 5, 5 ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି, କାହିଁକିନା କାନ୍ଧ ଯେଉଁଠି ଜଏଣ୍ଟ ହେଇଛି ହାତ ସାଙ୍ଗରେ ସେଠି ହାଫ୍ ଇଞ୍ଚ ଅଛି, ସେଇଟା ଆମେ ଆଡ଼୍ କରିନଥିଲେ, ସେଇଟା ମୁଁ ହାଫ୍ ଇଞ୍ଚ ଆଡ଼୍ କଲି। 5.5ରେ ମାର୍କ କଲି କାନ୍ଧ। ତାପରେ ସେଠୁ ତଳକୁ, କାନ୍ଧରୁ ତଳକୁ ସିଧା ଗୋଟେ ଲାଇନ୍ ଟାଣିଦେଲି ସ୍କେଲ୍ ସାହାଯ୍ୟରେ। ତାପରେ 6.5 ଅଛି କାଖ, କାଖର ମାର୍କ କରିଦେଲି 6.5ରେ, ସେଇଠୁ ସିଧା ଗୋଟେ ଲାଇନ୍ ଟାଣିଦେଲି। କପଡ଼ାର ଚଉଡ଼ା ଆମେ ଯେତିକି ନେଇଥିଲେ ସେଇ ଯାଏ ଲାଇନ୍ ଟାଣିଦେଲି। ଏବେ ମୁଁ 1.5 ଇଞ୍ଚର ଗୋଟେ ମାର୍କ କରିଦେଲି କାନ୍ଧର କାଖର ଗୋଲେଇ ପାଇଁ, କାଖର ଯେଉଁ ରାଉଣ୍ଡ ସେପ୍ ରହିବ 1.5 ଇଞ୍ଚ ପାଇଁ ମାର୍କ କରିଦେଲି। ଆଉ ଛାତି ପାଇଁ ମୁଁ 10 ନେଲି, 4 ଭାଗରୁ ଭାଗେ। ଆପଣ ସବୁ ସାଇଜ୍ର ବ୍ଲାଉଜ୍ ପାଇଁ ଏଇ ମେଥଡ଼ କରିବେ। ତାପରେ ଏଇଠି ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ବେକର ଚଉଡ଼ା ମୁଁ ନେଇଛି 2, 2 ଫୋଲ୍ଡରେ, ଆଉ ଏଠି ହାଫ୍ ଇଞ୍ଚ ଡାଉନ୍ କରିଛି କାନ୍ଧ ପାଖରେ। ବେକ ପଟକୁ ଡାଉନ୍ କରିବେ, କାନ୍ଧ ପଟକୁ ଡାଉନ୍ କରିବେନି, ଏଠି ବେକ ପଟକୁ ଡାଉନ୍ କରିବେ ହାଫ୍ ଇଞ୍ଚ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଏମିତି ହାଫ୍ ଇଞ୍ଚ ଡାଉନ୍ରେ ସେ କଟିଂ କଲେ ଯେତେ ଡିପ୍ ନେକ୍ ହେଲେ ବି କାନ୍ଧ ବିଲକୁଲ ବି ଖସିବ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କ ପାଇଁ, ମନେ ରଖନ୍ତୁ। ମୁଁ ଏତିକି ଡିପ୍ କରିବି ବେକ, ସେଥିପାଇଁ ଏ ମାର୍କ ଦେଲି। ଭି ସେପ୍ର ରହିବ, ସେଥିପାଇଁ ମୁଁ ଭି ସେପ୍ ଦେବା ପାଇଁ କେମିତି କଟିଂ କରିବି, ମାର୍କିଂ କରିବି ଦେଖନ୍ତୁ। ଗୋଟେ ସିଧା ଗାର ଟାଣିଦେଲି, ବକ୍ସ ବନେଇଦେବି, ସେଇ ମାର୍କ ସାଙ୍ଗରେ ମିଶାଇକି ଗୋଟେ ବକ୍ସ ବନେଇଦେଲି। ଆଉ ବେକ ଡିପ୍ ବି ରହିବ ଆଉ ବ୍ରୋଡ଼ ବି ରହିବ, ଚଉଡ଼ା ବି ଟିକେ ରହିବ। ସେଥିପାଇଁ ଯେତେ ଚଉଡ଼ା କରିବେ ସେତିକି ଚଉଡ଼ାର ବକ୍ସ ବନେଇବେ ଏମିତି। ଦେଖନ୍ତୁ, ମୁଁ ଆଉ ଟିକେ ଚଉଡ଼ାର ବକ୍ସ ବନେଇଦେଲି। ତାପରେ ମୁଁ ଭି ସେପ୍ ଦେଇକି ମାର୍କ କରିଦେବି ବେକ ଡିଜାଇନଟା। ଆପଣ ଏଠି, ମୁଁ ଏଠି କଷ୍ଟମରଙ୍କ କହିବା ଅନୁସାରେ ଭି ସେପ୍ ନେଇଛି। ଆପଣ ଏଠି ଯେଉଁ ସେପ୍ର ବେକର କଟିଂ କରିପାରିବେ, diamond shape, U shape, round shape, square shape, ଯେଉଁ ସେପ୍ର ଆପଣଙ୍କ ଅନୁସାରେ ମାର୍କ କରିପାରିବେ। କିନ୍ତୁ ଏମିତି ବକ୍ସ ବନେଇକି ହିଁ ମାର୍କ କରିବେ, ଭଲ ସେପ୍ରେ ରହିବ। ଏଠି ଆଉ ଗୋଟେ ମାର୍କ ନେଇଯାଇଛି 5ରେ, ଅଣ୍ଟା ପାଖରୁ 5ରେ ଯେଉଁ ମାର୍କଟା ନେଇଛି, ଏଠି ପ୍ଲିଟ୍ ରହିବ। ବ୍ୟାକ୍ ସାଇଡ଼୍ରେ ବ୍ଲାଉଜ୍ର ଗୋଟେ ପ୍ଲିଟ୍ ରୁହେ, ସେଇଟା 5ରେ ମୁଁ ରଖିଛି। ଏଠି ଅଣ୍ଟା ମାପ ନେଇଛି, ଦେଖନ୍ତୁ ଅଣ୍ଟାର ମାପ ହେଉଛି 36। 36ର 4 ଭାଗରୁ ଭାଗେ ହେଉଛି 9। 9ରେ ମୁଁ ହାଫ୍ ଇଞ୍ଚ ଆଡ଼୍ କରିଛି ପ୍ଲିଟ୍ ପାଇଁ, ସେଥିପାଇଁ 9.5 ନେଇଛି। 9.5 ନେଇ ମାର୍କ କରିଦେଇଛି, ଆଉ 2.5 ଇଞ୍ଚ ଏକ୍ସଟ୍ରା ପାଇଁ ମାର୍କ କରିଦେଇଛି ଆଉ ଗୋଟେ ମାର୍କ। ତାପରେ ସ୍କେଲ୍ ସାହାଯ୍ୟରେ ଅଣ୍ଟାର ମାର୍କ ଆଉ ଛାତିର ମାର୍କ ସାଙ୍ଗରେ ମିଶାଇକି ଗାର ସିଧା ଟାଣି ଦେଇଛି। ଏଠି ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ ସବୁ ସରିଯାଇଛି। ଏବେ କଟିଂ କରିଦେବା, ମାର୍କିଂ ଅନୁସାରେ କଟିଂ କରିଦେବା। ସିଲେଇ ମାର୍ଜିନ୍ ପାଇଁ ଯେଉଁ ସବୁ ମାର୍କ ଅଛି ସେଥିରେ କଟ୍ ମାର୍କ ମାରିଦେବା, ଆମେ ସିଲେଇ କଲାବେଳେ ଅସୁବିଧା ହେବ ନାହିଁ। ତାପରେ ବ୍ୟାକ୍ ପାର୍ଟକୁ ନେଇ ଫ୍ରଣ୍ଟ ପାର୍ଟ କେମିତି କାଟିବା ସେଇଟା ମୁଁ ଶିଖାଉଛି। ଦେଖନ୍ତୁ, ବ୍ୟାକ୍ ପାର୍ଟ ମୁଁ ଏମିତି ଫ୍ରଣ୍ଟ ପାର୍ଟକୁ ପାଇଁ 2 ଫୋଲ୍ଡ କପଡ଼ା ନେଇଛି, ତା ଉପରେ ଏମିତି ବ୍ୟାକ୍ ପାର୍ଟକୁ ଡବଲ୍ ଫୋଲ୍ଡ କରିକି ଏମିତି ରଖିଛି। ତାପରେ ମାର୍କ କେମିତି କରିଛି ଦେଖନ୍ତୁ। ଏ ବେକ ସାଇଡ଼୍ରୁ 2 ଇଞ୍ଚ ଏକ୍ସଟ୍ରା ଆମେ ବଢ଼େଇକି ରଖିଥିବା ବାହାରକୁ କପଡ଼ା। ତାପରେ ମୁଁ ଯାହା ଯେମିତି ମାର୍କ କରିଛି, କପଡ଼ା କାଟିଛି ପଛ ପାର୍ଟ ଅନୁସାରେ, ସେଇ ଅନୁସାରେ ମାର୍କ କରିଦେଲି ଖଡ଼ିରେ। ତଳକୁ ମୁଁ 4 ଇଞ୍ଚ ଏକ୍ସଟ୍ରା ରଖିଛି, ଆପଣ ଚାହିଁଲେ 4ରୁ 5 ଇଞ୍ଚ ରଖିପାରିବେ ତଳକୁ କପଡ଼ା। ତାପରେ ମୁଁ ବ୍ୟାକ୍ ପାର୍ଟକୁ ଉଠେଇଦେଲି ଫ୍ରଣ୍ଟ ପାର୍ଟ କାଟିବା ପାଇଁ। ଦେଖନ୍ତୁ, ଫାଷ୍ଟ ମୁଁ କାଖ ପାଖରେ ଯେଉଁ ଭିତରକୁ ହାଫ୍ ଇଞ୍ଚର ଗୋଟେ ମାର୍କ ଦେଇକି କାଖ ସେପ୍ ସାଙ୍ଗରେ ମିଶାଇକି ସେପ୍ ଦେଇଦେଲି, ହାଫ୍ ଇଞ୍ଚ ଭିତରକୁ ଦେଲି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ, ଶୁଣି ରଖନ୍ତୁ। କାଖ ପାଖରେ ଯେଉଁ କପଡ଼ା ବିଣ୍ଡା ହେଇକି ରହିଥାଏ ସେ ପ୍ରୋବ୍ଲେମଟା ଆଉ ହେବନି ଏ ସେପ୍ ଦେଲେ, ଏଇଟା ନିହାତି ଜରୁରୀ। ଏଠି ମୁଁ ଫ୍ରଣ୍ଟର ନେକ୍ ଯେତିକି ଲମ୍ବା, ଆମର ଆଗ ବେକ ଯେତିକି ଲମ୍ବା ନେବାର ଥିବ, ମୁଁ 6ରେ ମାର୍କ କଲି। ଆମ 6ରେ ନର୍ମାଲ ଲମ୍ବା ରୁହେ ଆଗ ବେକ, 6ରେ ଗୋଟେ ମାର୍କ କଲି। ତାପରେ ଏମିତି ବକ୍ସ ବନେଇଦେଲି, ଯେମିତି ପଛ ବେକର ବକ୍ସ ବନେଇକି ସେପ୍ ଦେଇଥିଲି ସେମିତି ମୁଁ ବକ୍ସ ବନେଇକି ସେପ୍ ଦେଲି। ଯେଉଁ ସେପ୍ ନେଇପାରିବେ, ମୁଁ ପଛ ଯେହେତୁ ମୁଁ ଭି ସେପ୍ ନେଇଛି, ଆଗ ବି ସେଇଠି କଷ୍ଟମର ଅନୁସାରେ ମୁଁ ଭି ସେପ୍ ନେଇଛି। ତାପରେ ଏଇ ଯେଉଁ ମାର୍କ ଦେଇଥିବେ ପଛଠାରୁ ହାଫ୍ ଇଞ୍ଚ ଆଉ ହାଫ୍ ଇଞ୍ଚ ଟିକେ ଆଗକୁ ନେଇଥିବେ, ଗୋଟେ ମାର୍କ ଦେଇଥିବେ ବେକ ପାଖରେ ଆଗକୁ। ତାପରେ ମୁଁ ଏଇଟା ମେନ୍ ପଏଣ୍ଟ ଦେଖନ୍ତୁ, କାନ୍ଧ ପାଖରୁ ଥୋଇକି ମୁଁ 10.5ରେ ଗୋଟେ ଗାର ଟାଣିଲି ଏଇଟା ହେଉଛି ଫର୍ଷ୍ଟ ପଏଣ୍ଟ ପାଇଁ। ଏଇଟା ହାଇଟ୍ ଅନୁସାରେ ନିଆଯାଏ। ଏଇଟା ନର୍ମାଲ୍ 10.5ରେ ନିଆଯାଏ। ଆଉ ଯେଉଁ ଯେଉଁ ଲୋକ ଡେଙ୍ଗା ଥିବେ କି ହାଇଟ୍ ଥିବ ତାଙ୍କର, ସେଇଟା 11ରେ ନିଆଯିବ। ଆଉ ଯେଉଁ ଲୋକଙ୍କର ହାଇଟ୍ କମ୍ ଥିବ, ସେଇଟା 10ରେ ନିଆଯିବ। ହାଇଟ୍ ଅନୁସାରେ ଏ ପଏଣ୍ଟଟା ମାପ ନିଆଯାଏ। ଏଇଟା ମୁଁ 10.5ରେ ନେଇଛି ତାଙ୍କର ନର୍ମାଲ୍ ହାଇଟ୍, ମୁଁ ଯାହାର ବ୍ଲାଉଜ୍ ବନାଉଛି, ସେଥିପାଇଁ ମୁଁ 10.5ରେ ନେଲି। ତାପରେ ଗୋଟେ ସିଧା ଗାର ଟାଣିଦେଲି। ଏଠି ମୁଁ 8.5 ନେବି ମାପ। ଯେଉଁ ଗାର ଟାଣିଛି ହାତ ପାଖରେ, ହାତରୁ ବାହାର ପଟକୁ 2 ଇଞ୍ଚ ଏକ୍ସଟ୍ରା ରଖିବି ବୋଲି କହିଥିଲି ବେକ ପଟକୁ। ଏପଟୁ ମୁଁ ଏକ୍ସଟ୍ରା ରଖିଛି 2 ଇଞ୍ଚ। ସେଇ 2 ଇଞ୍ଚକୁ ମିଶାଇକି ଟୋଟାଲ୍ ମୁଁ 9 ଇଞ୍ଚ ମାପରେ ଗୋଟେ ମାର୍କ କରିବି। ଆଉ ଗୋଟେ ମାପ ନେଉଛି, ଦେଖନ୍ତୁ। କାଖ ପାଖରୁ ଏଇଠି ଭିତରକୁ ଥୋଇକି 2.5 ଇଞ୍ଚ ନେଇଛି ମାର୍କ। ଏ ମାର୍କଟା ସବୁ ସାଇଜ୍ ବ୍ଲାଉଜ୍ ପାଇଁ। ଆଉ ଗୋଟେ ମାର୍କ ନେଇଛି, କାନ୍ଧ ପାଖରୁ ଉପରୁ ଥୋଇକି ତଳକୁ ବେକ ପାଖରେ ମୁଁ 5ରେ ଗୋଟେ ମାର୍କ କରିଛି। 6 ଯେଉଁ ବେକ ନେଇଥିଲି ଆଗ ବେକ, ସେଇଠୁ 5ରେ ମୁଁ କାନ୍ଧ ପାଖରୁ ଉପରୁ ଥୋଇ 5ରେ ଗୋଟେ ମାର୍କ କରିଛି। ତିନିଟା ଯାକ ମାର୍କକୁ ଏମିତି ଗୋଲ ସେପ୍ ଦେଇକି ମିଶାଇ ଦେଲି। ଏ 5 ଆଉ ଏଇ ଯେଉଁ 2.5 ମାର୍କଟା ସବୁ ସାଇଜ୍ ବ୍ଲାଉଜ୍ ପାଇଁ। କିନ୍ତୁ 9 ଇଞ୍ଚ ମାର୍କ ଯେଉଁ ନେଇଥିଲି, ତା ତଳକୁ ବି ଥୋଇକି ସେ ଯେଉଁ ଗାରରେ ଆଉ ଗୋଟେ 9 ଇଞ୍ଚ ମାର୍କ କରିଦେଲି। ତାକୁ ସିଧା ଗାର ଟାଣିକି ଯୋଡ଼ିଦେଲି। 9 ଇଞ୍ଚର ଯେଉଁ ମାର୍କଟା କେତେ କ'ଣ କେମିତି ମୁଁ ନେଉଛି ଦେଖନ୍ତୁ। 9ର ଅଧା କରିଦେବେ ମାପ ଫିତାକୁ ଏମିତି ଧରିକି। 9 ପାଖରେ ମାପ ଫିତାକୁ ଏମିତି ଅଧା କରିଦେବେ। ଅଧା କଲେ କ'ଣ, 9ର ଅଧା 4.5 ବାହାରିବ, 4.5। 4.5, ଯିଏ ବିନା ପାଠ 4.5 ପଢ଼ିଛି ବି ସେ ମିଶିଲେ ହେବ ଆଇଡ଼ିଆରେ ବି କରିପାରିବେ। 4.5। 4 କେମିତି? ଅଧା ମିଶିଲେ 9 ହେବ। ଯେଉଁ 4.5 ମିଡ଼ିଲ୍ ପଏଣ୍ଟଟା ହେଉଛି, ସେଇଟା 4.5ରେ ଦେବେ ମିଡ଼ିଲ୍ ପଏଣ୍ଟ ଗୋଟେ ମାର୍କ। ତାପରେ ଏଠୁ ଏ ଯେଉଁ ଗାର ପାଖରୁ ଭି ପଟି ପାଇଁ ଏ ଗାରରୁ ଉପରକୁ 1 ଇଞ୍ଚର ଗୋଟେ ମାର୍କ କଲି। ମାର୍କ କରିକି ଏମିତି ଗୋଟେ ସେପ୍ ଦେଇଦେବେ, ଭି ପଟି ସେପ୍ଟା। ଏଇଟା ସେପ୍ ହାତରେ ଦେଇଦେବେ। ଆପଣ ଜାଣିପାରିବେନି, ମୁଁ ଏକ୍ସଟ୍ରା ଯେଉଁ 2 ଇଞ୍ଚ ନେଇଥିଲି, 2 ଇଞ୍ଚରୁ ଅଧିକ ଅଛି କପଡ଼ା, ସେଥିପାଇଁ କାଟିଦେଲି। ଆମର 2 ଇଞ୍ଚରେ ଯେତିକି ମୁଁ ଏକ୍ସଟ୍ରା ରଖିଥିଲି ଗାର ପାଖରୁ ଏପଟକୁ, ସେ 2 ଇଞ୍ଚରେ କାଟିକି ମୁଁ ସାଇଜ୍ କରିଦେଲି। ଏଇ କଟା ପାଖରୁ ହିଁ ମୁଁ ଭିତରକୁ 9 ଇଞ୍ଚ ନେଇଥିଲି। ଆପଣ ଜାଣିପାରୁନଥିବେ, ମୁଁ ଫାଷ୍ଟରୁ କପଡ଼ା କାଟି ଦେବାର ଥିଲା, ଭୁଲ ହେଇଗଲା। ଏବେ ଦେଖନ୍ତୁ, ଏଇ ଯେଉଁ ମାର୍କ ପାଖରୁ ମୁଁ ତଳକୁ 4.5ରେ ଗୋଟେ ମାର୍କ କରିଛି। ଏଇଟା ସବୁ ସାଇଜ୍ ପାଇଁ 4.5 ନିଆଯାଏ। ଆଉ ଯେଉଁମାନଙ୍କର ହାଇଟ୍ କମ୍ ଥିବ 4, ନର୍ମାଲ୍ ହାଇଟ୍ରେ 4.5, ହାଇଟ୍ କମ୍ ବାଲାଙ୍କର 4ରେ ମାର୍କଟା ନେବେ ତଳକୁ ଭି ପଟି ପାଖକୁ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଉପରକୁ 1 ଇଞ୍ଚରେ ମାର୍କ ଦେଲି। ଏପଟେ ବି 1 ଇଞ୍ଚରେ ମାର୍କ ଦେବି। ତାପରେ ସ୍କେଲ୍ ସାହାଯ୍ୟରେ ତାକୁ ମିଶାଇ ଦେବି ମିଡ଼ିଲ୍ ପଏଣ୍ଟ ଯାଏ। ତାପରେ ଏଠି ଯେଉଁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିଥିଲି ବେକରୁ, ବେକ ଗାର ଲାଇନ୍ ପାଖରୁ, ତା ସାଙ୍ଗେ ମିଶାଇ ଦେଲି। ଏମିତି ତେରଛା ମାର୍କ କରିଦେଲି। ଏଇଠୁ ତଳକୁ ଥୋଇକି ମୁଁ ଦେଖ ହାଫ୍ ଇଞ୍ଚରେ ଗୋଟେ ମାର୍କ କଲି। ଏପଟେ ବି ହାଫ୍ ଇଞ୍ଚରେ ଗୋଟେ ମାର୍କ କଲି। ତାକୁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେଲି। ଏବେ ମୁଁ ଏଇଠି କାଖ ପାଖରୁ ତଳକୁ 6.5ରେ ଗୋଟେ ମାର୍କ ଦେଲି। ସବୁ ସାଇଜ୍ ବ୍ଲାଉଜ୍ ପାଇଁ 6.5ରେ ମାର୍କ ଦେବା। ଏଠି ମୁଁ ତେର୍ଛାରେ ଟିକେ ତଳୁ ଲମ୍ବେଇକି ଗୋଟେ ମାର୍କ କରିକି ଗାର ଟାଣିଦେଲି। ବ୍ଲାଉଜ୍ର ମାର୍କିଂ ସରିଯାଇଛି। ଏଠି ଉପର ପାର୍ଟ କଟୋରୀକୁ ଆପଣ କ୍ରସ୍ରେ ରଖି ଏକ୍ସଟ୍ରା କପଡ଼ାରେ କଟିଂ କରିକି ବସେଇ ପାରିବେ। ମାର୍କିଂ ଅନୁସାରେ ଆପଣ କଟିଂ କରିଦେବେ ବ୍ଲାଉଜ୍କୁ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।